ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସ୍ୱର୍ଗଦ୍ୱାର ନାରାୟଣ ଘାଟ ନିକଟ ସାବୁତ ନିଯୋଗ ଶ୍ରୀମନ୍ଦିରର ଶ୍ରୀ ଅମାବାସ୍ୟା ନାରାୟଣ ମହାପ୍ରଭୁଙ୍କର ପଣାଭୋଗ ଗୃହର ଶୁଭ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଫଳକ ଅନାବରଣ କରି ଶୁଭ ଉଦ୍ଘାଟନ କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଳୁଛ ନୀଳକଣ୍ଠ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ମାଧବଚନ୍ଦ୍ର ମହାପାତ୍ର, ସାମନ୍ତ ମାଧବଚନ୍ଦ୍ର, ପୂଜା ପଣ୍ଡା ପ୍ରମୁଖ ଏହି ଶୁଭ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ସଭାପତି ରଘୁମଣି ପଣ୍ଡା ଓ ସମ୍ପାଦକ ହରିହର ପତ୍ରୀଙ୍କ ସମେତ ସାବୁତ ନିଯୋଗର ସମସ୍ତ ପାଳିଆ ସେବକବୃନ୍ଦ ଉପସ୍ଥିତ ରହି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହାନ୍ତିଙ୍କ ସହ ଆଲୋଚନା କରିଥିଲେ। କିପରି ଏହି ପଣାଭୋଗ ଗୃହର ଉପସ୍ଥିତ ସଦସ୍ୟମାନଙ୍କୁ ପୂର୍ବତନ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଜାତୀୟ ପ୍ରେସ ଦିବସ ଜଗନ୍ନାଥ ବଲ୍ଲଭ ମଠ ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଭାରତୀୟ ପ୍ରେସ ପରିଷଦ ଦ୍ୱାରା ପ୍ରଦତ୍ତ ପ୍ରସଙ୍ଗ କରୋନା ମହାମାରୀର ଗଣମାଧ୍ୟମ ଉପରେ ପ୍ରଭାବ ଏବଂ ଗଣମାଧ୍ୟମର ଭୂମିକା ଶୀର୍ଷକ ଉପରେ ଆଲୋଚନା ହୋଇଛି।
अतिरिक्त जिलापाल विनय कुमार दास अध्यक्षता करथिले। कोरोना समय रे गणमाध्यम और प्रशासन मध्य समन्वय जोगु कोरोना महामारी मुकाबला करिवारे सहायक होउछि। कोरोना संपर्कित खबर मुद्रण और प्रसारण समय रे गणमाध्यम प्रतिनिधि माने यथोचित नियम पालन पूर्वक निर्भीकतार सह कार्य करिछन्दि। महामारी मुकाबला बेले सहयोग करथिबारु उपजिलापाल भवतरण साहू गणमाध्यम प्रतिनिधि मानंकु धन्यवाद जणाइथिले। एही अवसर रे सांबादिक माने निज निजर सुचिंतित मतामत उपस्थापन करथिले। जिला सूचना लोकसंपर्क अधिकारी गुरुवीर सिंह कार्यक्रम परिचालना करथिले। उपखंड सूचना और लोकसंपर्क अधिकारी जितेंद्र जेना धन्यवाद अर्पण करथिले। पुरी रु जगत सिंहपुर केन्द्रापड़ा भद्रक बालेश्वर दे तुरंत प्रस्तावित भारतमाला प्रकल्प अंतर्गत कोस्टल हाईवे निर्माण करने को दाबी जोरदार होछि। एही दाबी नै उपकूल राजपथ निर्माण मिलित क्रियानुष्ठान महामंच पक्षरु पुरी बड़दाण्ड सानबेग पीठ सम्मुखरु भुवनेश्वर पदयात्रा आरंभ होछि। महामंचर सब सदस्य एही पदयात्रा रे एकाठी होई बाहर थिबा देखिबा को मिलिथिला। अनुष्ठान पक्षरु एही दाबीपत्र राज्यपाल और मुख्यमंत्री को प्रदान करा जिवो। चलित मास 17 तारिख ठारु एही दाबी नै भुवनेश्वर स्थित केन्द्र जंगल परिवेश जलवायु मंत्रालय कार्यालय आगरे धारणा मध्य दिया जिवो। पुरी सहर रे विभिन्न मंडप रे काली पूजा अनुष्ठित हो जैछि। कार्तिक कृष्ण पक्ष चतुर्दशी तिथि रात्र रे परंपरा अनुजाई मां काली को पूजा अनुष्ठित होइथिला। रीतिनीति अनुजाई मां को आवाहन करा जे 16 उपचार पूजा चंडी पूजा करा जैथिला।
ଦାୟିତ୍ୱଟା? ଜୟ ମା, ମୋ ନାଁ ନିରଞ୍ଜନ ମହାପାତ୍ର। ମୁଁ ଦୀର୍ଘ 15 ବର୍ଷ ହେବ ମାଆଙ୍କର ପୂଜା କରିଆସୁଛି। ମାଆଙ୍କର ଗୋଟେ କିମ୍ବଦନ୍ତୀ। ମୋ ନାଁ ନିରଞ୍ଜନ ମହାପାତ୍ର। ମୁଁ ଆଜକୁ ବିଧବା ଆଶ୍ରମ ଛକ ମା ଉଗ୍ରତାରା ଯେ ଜମ୍ବେଶ୍ୱର ମହାନ୍ତି ତାଙ୍କ ତତ୍ତ୍ୱାବଧାନରେ ମା ଆଜକୁ ଦୀର୍ଘ ମୁଁ ପୂଜା 15 ବର୍ଷ 16 ବର୍ଷ ଆଜି କରିଆସୁଛି। ମା ଆଜି ପୃଥିବୀ ପୃଷ୍ଠରେ ଅବତରଣ କରିବା ଏମାନଙ୍କୁ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ମାଆଙ୍କର ଅବତରଣ ବା ସୃଷ୍ଟିରେ ସର୍ଜନା କରିଥିଲେ। ତେଣୁ ସେ ଦୃଷ୍ଟିରୁ କିଛି ଦୁଷ୍ଟ ନିବାରି ସନ୍ଥପାଳି ତୁନାଥ ପରମ ଦୟାଳୁ ଯେଉଁ ଭାଗବତର ଅଛି, ଏ ଭଗବତୀ ଆସିବା ପରେ ଆମର ଭଗବତୀ ଧରାପୃଷ୍ଠରୁ ଯେଉଁ ଦୁଷ୍ଟମାନେ ସେମାନେ ନିବାରଣ ହୋଇଥିଲେ, ଦେବତାମାନେ ଶାନ୍ତିରେ ତାଙ୍କ ଆସ୍ଥାନ ସେ ଗ୍ରହଣ କରିଥିଲେ। ତେଣୁ ମାଆଙ୍କୁ ସର୍ବଶ୍ରେଷ୍ଠ ଯେ ଆଦିଶକ୍ତି ମାଆ, ଆଗ ମାଆଙ୍କୁ ପୂଜା କଲେ ତାପରେ ବାବାଙ୍କୁ ପୂଜା କରାଯାଏ। ଯେମିତି ଘରେ ମାଆ ଆମର ସବୁ ଦୁଃଖ ବୁଝେ, ବାବା ପଛରେ ଶ୍ରୀମନ୍ଦିରରେ ହରିହର ବେଶ ଅନୁଷ୍ଠିତ ହୋଇଯାଇଛି। ସୋମବାର କାର୍ତ୍ତିକ ଶୁକ୍ଳ ପ୍ରତିପଦା ଯୁକ୍ତ ଦ୍ୱିତୀୟାରେ ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ହରିହର ବେଶ ଅନୁଷ୍ଠିତ ହୋଇଅଛି। ଠାକୁରଙ୍କ ଅବକାଶ ପୂଜା ଶେଷ ହେବା ପରେ ମୈଲମ ହୋଇ ବଡ଼ ଠାକୁର ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ହରିହର ବେଶ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀ ମଧ୍ୟରେ ପଡୁଥିବା ସୋମବାରରେ ଶ୍ରୀ ବଳଭଦ୍ରଙ୍କୁ ପରମ୍ପରା ମତେ ହରିହର ବେଶ ହୋଇଥାଏ। ମହାକାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଠାକୁରଙ୍କର 6 ଗୋଟି ବିଷ୍ଣୁ ସମ୍ପର୍କିତ ବେଶ ଅନୁଷ୍ଠିତ ହେଉଥିବା ବେଳେ ହରିହର ବେଶଟି ଶିବ ବିଷ୍ଣୁ ଉଭୟଙ୍କ ସମନ୍ୱୟ ଆକାତ୍ମକ ରୂପ ଅଟେ। ଶ୍ରୀ ବଳଭଦ୍ରଙ୍କୁ ବାସୁଦେବ ମନ୍ତ୍ରରେ ପୂଜା କରାଯାଉଥିବା ବେଳେ ଶ୍ରୀ କଣ୍ଠାଦିନ୍ୟାସ କରାଯାଇଥାଏ। ତତ୍ତ୍ୱତଃ ଏହା ହରିହର ସମନ୍ୱୟ ପୂଜା ଶରୀର ତାଙ୍କର ଶିବ ହେଲାବେଳେ ମନ୍ତ୍ରୀ ତାଙ୍କର ବାସୁଦେବ ମନ୍ତ୍ର, ତେଣୁ ସେ ହରି ଓ ହର ସମନ୍ୱୟ ଅଟନ୍ତି। ଏକାଧାରରେ ହରି ଓ ହର ଶ୍ରୀ ବିଗ୍ରହମାନଙ୍କ ସକାଳ ଧୂପ ପରେ ରାଧା ଦାମୋଦର ବେଶ ଅନୁଷ୍ଠିତ ବେଳେ ପରମ୍ପରା ମତେ ଶ୍ରୀ ବଳଭଦ୍ର ଠାକୁରଙ୍କର ଶ୍ରୀଅଙ୍ଗରେ ଅର୍ଦ୍ଧେକ ଶ୍ୱେତବସ୍ତ୍ର ଲାଗି ହୋଇ ଅନ୍ୟ ଅର୍ଦ୍ଧେକ କୃଷ୍ଣ ବସ୍ତ୍ରରେ ମଣ୍ଡିତ କରାଯାଇଥିଲା। ଧଳା ଓ କଳା ଉଭୟ ବସ୍ତ୍ରରେ ସଜ୍ଜିତ ହୋଇଥିଲେ। ଏହି ଚିତାକର୍ଷକ ବେଶରେ ବଡ଼ ଠାକୁର ଶ୍ରୀଭୁଜରେ ସୁବର୍ଣ୍ଣ ନଳିଭୁଜ, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ ଓ ତଥା ବିଭିନ୍ନ ପ୍ରକାରରେ ସୁବର୍ଣ୍ଣ ମାଳି ଧାରଣ କରିଥିଲେ। ଏହି ବେଶ ଅତୀବ ମନୋରମ ଚିତାକର୍ଷକ ହୋଇଥାଏ। ମହାମାରୀ କରୋନା ପାଇଁ ଦୀର୍ଘ 8 ମାସ ହେବ ରାଜ୍ୟର ବିଭିନ୍ନ ମନ୍ଦିରକୁ ଭକ୍ତଙ୍କୁ ଛଡ଼ାଯାଉ ନାହିଁ। ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ସେବାୟତ ଓ ପୂଜକଙ୍କ ଉପରେ ଏହାର ପ୍ରଭାବ ପଡୁଛି। ସେମାନଙ୍କ ଚଳିବା କଷ୍ଟକର ହୋଇପଡିଛି। ତେଣୁ ରାଜ୍ୟରେ ଦେବାଦେବୀ ପୀଠ ତୁରନ୍ତ ଖୋଲାଯାଉ, ଓଡ଼ିଶା ସରକାର ୟା ପ୍ରତି ତୁରନ୍ତ ଧ୍ୟାନ ଦେଇ ମନ୍ଦିର ଖୋଲନ୍ତୁ ବୋଲି ଶଙ୍କରାଚାର୍ଯ୍ୟ ମତ ପ୍ରକାଶ କରିଛନ୍ତି। ନାରାୟଣ ସର୍ବେ ଭବନ୍ତୁ ସୁଖିନଃ। ଶ୍ରୀମନ୍ଦିର ପୁରୀ ତଥା ସାକ୍ଷୀ ଗୋପାଳ ଆଦି କେ ପୂଜାରୀ ଆଦି ସେବାୟତ ଯେନ୍କି ଜୀବିକା କା କୋଇ ଅନ୍ୟ ପ୍ରକଳ୍ପ ନାହିଁ ହେ ଅତ୍ୟନ୍ତ ଉତ୍ପୀଡ଼ିତ ହେଁ। ଓଡ଼ିଶା କା ଶାସନତନ୍ତ୍ର ମାନବୋଚିତଶୀଳ କା ସମାଦର କର ଉନକେ ଔର ସମାଶ୍ରିତ ପରିବାର କେ ସଦସ୍ୟୋଁ କି ଜୀବିକା କା ଉଚିତ ପ୍ରକଳ୍ପ ଅତି ଶୀଘ୍ର ପ୍ରସ୍ତୁତ କର ଉନକେ ଜୀବନ କି ରକ୍ଷା କର ହମେ ପ୍ରମୋଦିତ କରେ ଐସି ଭାବନା ହେ ନାରାୟଣ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ, ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ, ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ
ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ, ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ, ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ, ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12-13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ, ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ ଗର୍ବ ଆମରି। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା, ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି ତାକୁ ପୂରା କରି ଦେଖାନ୍ତି। କଳିଙ୍ଗ ସିଲେଇ ଏଜୁକେସନ୍ ସେଣ୍ଟର ଏଜୁକେସନ୍ ଦ ଲଙ୍ଗ ରନିଂ କଳିଙ୍ଗ ସିଲେଇ ସେଣ୍ଟର ଅନ୍ ନବକଳେବ ରୋଡ୍ ହାଜ୍ ନାଓ ବିନ୍ ରିସୋଲେଟେଡ୍ ଫର୍ମ ଦେୟାର ଅନ୍ ରିଓପେଣ୍ଡେଡ୍ ଅନ୍ ଦ 14th ନମ୍ବର ଅଫ୍ ଦ ମେଡିକାଲ କ୍ୱେୟାର ଗ୍ରାଣ୍ଡ ଆସିଆନ୍ ଆପାର୍ଟମେଣ୍ଟ ଗ୍ରାଉଣ୍ଡ ଫ୍ଲୋର। ଇଣ୍ଟରେଷ୍ଟେଡ୍ ଓମେନ୍ ଆଣ୍ଡ ଗର୍ଲସ୍ କ୍ୟାନ୍ ଗୋ ଟୁ ଦି ସେଣ୍ଟର ଫର୍ ସିଲେଇ ଏଜୁକେସନ୍। ସାର୍ଟିଫିକେଟ୍ସ ଆର୍ ଅଲ୍ସୋ ଆଭେଲେବୁଲ ଆଫ୍ଟର କମ୍ପ୍ଲିଟ୍ ଏଜୁକେସନ୍। ଦ ଟାଇମ୍ ଇଜ୍ 2 AM ଟୁ 4 PM ଆଣ୍ଡ 4 PM ଟୁ 6 PM। MD ପଙ୍କଜିନୀ ମହାନ୍ତି, ମୋବାଇଲ ନମ୍ବର 9861364545, ଆଡ୍ରେସ 14 ନମ୍ବର ମେଡିକାଲ କ୍ୱେୟାର ଗ୍ରାଣ୍ଡ ଆସିଆନ୍ ଆପାର୍ଟମେଣ୍ଟ ଗ୍ରାଉଣ୍ଡ ଫ୍ଲୋର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବ ପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲା ଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେଣ୍ଟ, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ୍ ପୃଥକ୍ କରିବା।
ପ୍ରଥମ ସ୍ତର ଓଦା ଅଳିଆ ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା ରନ୍ଧା ଖାଦ୍ୟ ଅରନ୍ଧା ଖାଦ୍ୟ ବାଡ଼ି ବଗିଚାରୁ ବାହାରୁଥିବା ଘାସ କଞ୍ଚାପତ୍ର ଇତ୍ୟାଦି ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର ଶୁଖିଲା ଅଳିଆ ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ୍ ପଲିଥିନ୍ କାଗଜ ରବର ଧାତୁ କପଡ଼ା ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ କାର୍ଟୁନ୍ କାଠ କାଚ ବୋତଲ ଇତ୍ୟାଦି ଯାହା ଖତରେ ପରିଣତ ହୋଇପାରିବ ନାହିଁ, ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ ମୂତ୍ର ରକ୍ତ କଫ ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ଼ ହଗିସ୍ ଗଜ୍ କନା ତୁଳା ସିରିଞ୍ଜ ବଳକା ମେଡିସିନ୍ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର ଫ୍ରିଜ୍ ମୋବାଇଲ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ ଭଙ୍ଗା ବଲ୍ ଟ୍ୟୁବ୍ଲାଇଟ୍ ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସଫାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରିଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସଫାରିରେ ଥିବା ଚାରୋଟି ଡବାରେ ପୃଥକ୍ ପୃଥକ୍ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ। ନିଶାନ୍ତ ସୁଜୁକି ପୂଜା ଉପହାର ଆପଣମାନଙ୍କ ପାଇଁ ନିଶାନ୍ତ ସୁଜୁକି ନେଇ ଆସିଛି ଦଶହରା ନିମନ୍ତେ ଆକର୍ଷଣୀୟ ଉପହାର। ଗୋଟିଏ ବାଇକ୍ କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ଏକ ଚାରିଚକିଆ ମାରୁତି କାର ସହିତ ଗୋଲ୍ଡ କଏନ୍ ସିଲଭର କଏନ୍ ମଧ୍ୟ ପାଇପାରିବେ। ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ। ଯୋଗାଯୋଗ 6372900570778736573674। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା ଦୁର୍ଘଟଣା ଓ ଅପରାଧ। ଡକାୟତ ଉଦ୍ୟମ କରିବା ସମୟରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଡେଲାଙ୍ଗ ଥାନା ପୋଲିସ। ବିଦେଶୀ ମଦ ଦୋକାନରେ ଚୋରି କରୁଥିବା ସମୟରେ ଡେଲାଙ୍ଗ ଥାନା ପୋଲିସ ପେଟ୍ରୋଲିଂ କରି 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲାର ବସିରୁଲା ଖାନ, ମୁକ୍ତାର ଖାନ, ମୁଜାହିଦ ଖାନ, ସକବତ ଖାନ ଓ ଡେଲାଙ୍ଗ ଥାନା ଅନ୍ତର୍ଗତ କୁଆପଡ଼ା ଗ୍ରାମର ସୁନୀଲ ଜେନା। ଏମାନଙ୍କ ଠାରୁ ପୋଲିସ ଲୁହା ରଡ୍, ବମ୍ ଓ 3 ଗୋଟି ମୋଟର ସାଇକେଲ ଜବତ କରି ଅଭିଯୁକ୍ତଙ୍କୁ 202 କେସ୍ ନମ୍ବରରେ ଗିରଫ କରିଛି। ସମୁଦ୍ରରେ ବୁଡ଼ି ଯୁବକ ମୃତ। ମୃତକ ଜଣକ ହେଉଛନ୍ତି କଟକ ଜଗତପୁର ଅଞ୍ଚଳର ବିଜେନ୍ଦ୍ର ବାରିକ। ସାଙ୍ଗମାନଙ୍କ ସହ ପୁରୀ ବୁଲିବାକୁ ଆସି ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସୋମବାର ଦିନ ଦିଗବାରିଣୀ ଛକ ସମ୍ମୁଖ ବେଳାଭୂମିରେ ସାଙ୍ଗମାନଙ୍କ ସହ ବିଜେନ୍ଦ୍ର ଗାଧୋଉଥିବା ବେଳେ ହଠାତ୍ ସେ ନିଖୋଜ ହୋଇଯାଇଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କ ମୃତଦେହ ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ଠାବ କରାଯାଇଛି। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି।
ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ଭକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବିଧି, ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।